ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଓଡ଼ିଆ ବିକେ ଟେକ୍ ନ୍ୟୁଜ୍। ଚାଲିଛି ଆଇପିଏଲ୍, ଖେଳୁନାହାନ୍ତି ଧୋନି। ୟାରି ଭିତରେ ଫ୍ୟାନ୍ସମାନେ ବେଶ୍ ଆଗ୍ରହର ସହ ଚାହିଁ ବସିଛନ୍ତି ମାହିଙ୍କୁ। ଲାଗୁଥିଲା ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଧୋନି ଫେରିବେ, କାରଣ ଖେଳ ପୂର୍ବରୁ ଅଭ୍ୟାସ କରୁଥିବା ନଜର ଆସିଥିଲେ। ମାତ୍ର ସେମିତି କିଛି ହୋଇନଥିଲା। ମାତ୍ର ଏବେ ପୁଣି କେଉଁ ମ୍ୟାଚ୍ରେ ନଜର ଆସିବେ, ଏହା ଉପରେ ଫ୍ୟାନ୍ସଙ୍କ ନଜର ରହିଛି। ଯାହାକୁ ନେଇ ଏକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୂର୍ବତନ ସିଏସ୍କେର ସାଥୀ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନୀ। ଅଶ୍ୱିନୀ ଏକ ଭିଡିଓରେ ଭବିଷ୍ୟବାଣୀ କହିଛନ୍ତି କି ଧୋନି ଚଳିତ ସିଜନରେ କେବଳ ଦୁଇଟି ମ୍ୟାଚ୍ରେ ଖେଳିବେ, ଯାହାର ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ସେ ଏକ ଚ୍ୟାନେଲରେ ଦେଇଥିବା ଏହି ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏବେ ଏହା ଉପରେ ନିଜର ନିଜର ପ୍ରତିକ୍ରିୟା ରଖିଛନ୍ତି ସିଏସ୍କେର ବ୍ୟାଟିଂ ପ୍ରଶିକ୍ଷକ ମାଇକେଲ ହସି। କାରଣ ଅଶ୍ୱିନୀ କହିଥିଲେ କି ଧୋନିଙ୍କ ବଦଳରେ ଦଳରେ ସାମସନ୍ ଖେଳୁଛନ୍ତି, ସେ ୱିକେଟ୍ କିପର ଭାବେ ଦମଦାର ପ୍ରଦର୍ଶନ କରୁଛନ୍ତି। ସେପଟେ ହସି କହିଛନ୍ତି କି ଧୋନି ଦଳକୁ ଫେରିବେ ଏବଂ ସେ ୱିକେଟ୍ କିପର ଭାବେ ଖେଳିବେ। ସଞ୍ଜୁ ଏବଂ କାର୍ତ୍ତିକ ଶର୍ମା ୱିକେଟ୍ କିପର ଥିଲେ ମଧ୍ୟ ଧୋନି ୱିକେଟ୍ କିପର ଭାବେ ଦଳରେ ଖେଳିବେ। ଏହାସହ ସେ କହିଛନ୍ତି କି ବ୍ୟାଟିଂ କିମ୍ବା ୱିକେଟ୍ କିପିଂ ଧୋନିଙ୍କ ବଡ଼ ସମସ୍ୟା ନୁହେଁ, ସେ ଦୌଡ଼ିବା ହେଉଛି କଷ୍ଟ। ମାଂସପେଶୀରେ ଯନ୍ତ୍ରଣା ହେଉଥିବା ବେଳେ ଶେଷ ଓଭରଗୁଡ଼ିକରେ ସିଙ୍ଗେଲ ଡବଲ କରିବା କଷ୍ଟ ହେବ। ଥାଲା 100% ହୋଇ ଦଳକୁ ଫେରୁଛନ୍ତି, ଅପେକ୍ଷା କରନ୍ତୁ ବୋଲି ହସି କହିଛନ୍ତି।